ଆଖିରୁ ଝରି ପଡ଼ୁଛି ଧାର ଧାର ଲୁହ, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର। କିଏ ନିଜର ପୁଅ ହରାଇଛି ତ ଆଉ କିଏ ସ୍ୱାମୀ। ଦାଦନ ଛଡ଼ାଇ ନେଲା ଜୀବନ, ପରିବାର ପ୍ରତିପୋଷଣ ପାଇଁ ଘରୁ କାଢ଼ିଥିଲେ ପାଦ, ହେଲେ ଫେରିଲେ ଶବ ହୋଇ। ତାମିଲନାଡୁ କୋଇମ୍ବାଟୁର କମ୍ପାନୀ ସ୍ପିଲିଂ ମିଲ୍ରେ ଅଗ୍ନିକାଣ୍ଡ ଘଟି 6 ଜଣ ଓଡ଼ିଆ ଶ୍ରମିକ ଗୁରୁତର ହୋଇଥିଲେ, ଯେଉଁଥିରେ ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ବାଲେଶ୍ୱର ଜିଲ୍ଲା ବିଷ୍ଣୁପୁର ଗାଁର ଜନ୍ମେଞ୍ଜୟ ଗଗାଇ ଓ ନୟାବାଲି ଗାଁର ବଳରାମ ମଙ୍ଗରାଜ। ମୃତ୍ୟୁ ଖବର ପହଞ୍ଚିବା ପରେ ପରିବାରରେ ଶୋକାକୁଳ ପରିବେଶ ଖେଳି ଯାଇଛି। ନିଜ ଆତ୍ମୀୟ ଜଣଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ଭାଇ ଯାଇଥିଲେ ତାମିଲନାଡୁ ପରିବାରକୁ ଚଳିବା ପାଇଁ, 2 ମାସ ହୋଇଗଲାନି। କମ୍ପାନୀରେ ନିଆଁ ନାଗି ପୋଡ଼ି ଯାଇଛନ୍ତି। ପରିବାରରେ ମାଆ ବାପା ଭାଇ 2 ଜଣ ତାଙ୍କ ସ୍ତ୍ରୀ ଛୁଆ ସେମାନଙ୍କୁ ସୁରକ୍ଷା ମିଳୁ, ସରକାରଙ୍କ ପାଖରେ ମୁଁ ଏତିକି ଦାବି କରୁଛି। ଘଟଣା ଛୁଆମାନେ ଲକଡାଉନରେ ଘର କତିକି ଥିଲେ, ଲକଡାଉନ ଆସ୍ତେ ଆସ୍ତେ ଯେତେ କଟେ ଦେଇକି ସେ ଛୁଆମାନେ ଆଉ ରହିବେନି ମନା କଲେ, କହିଲା ଆମର ଆଉ ବସିଲେନି 9 ମାସ ହେଲା, ଆଉ ଏବା ଯିବି କମ୍ପାନୀକି ଯିବା। ପରଶୁ ଦିନ ସେମାନେ ତା ମାଆ ବାପା କତିକି ଫୋନ୍ ଆସିଛି, ଫୋନ୍ ଆସିଲାକୁ ସେମାନେ କହିଲେ ଆମେ ପ୍ଲେନ୍ର ଟିକେଟ୍ କରିଦେଇଛେ, ଆଉ ଗୋଟେ ହସ୍ପିଟାଲକୁ ରିଚାର୍ଜ ହେବ, ଆଉ ତା ବାପା ମାଆ ଯେତେ ଶୀଘ୍ର ପାରୁଛ ଆସ। ତା ମାଆ ବାପା ଯାଇଛନ୍ତି, ଆଉ ତା ମାଆ ବାପା ଗଲା ପରେ ତା ମାଆ ବାପା ବି ତା ପୁଅକୁ ଦେଖିପାରୁନାହାନ୍ତି। ଆମର ସେ ସରକାରଙ୍କୁ ଟିକେ ଦାବି କରୁଛେ, ତାଙ୍କର ସ୍ତ୍ରୀ ଅଛି, ତାଙ୍କ ଛୁଆ ଗୋଟେ 3 ମାସର ଅଛି, ତାଙ୍କ ଭରଣ ପୋଷଣ ପାଇଁ କିଛି ଦାବି କରୁଛେ ସରକାରକୁ। ଆଉ କରୋନା କଟକଣା ପାଇଁ ଗାଁରେ କାମଧନ୍ଦା ଠପ୍ ହୋଇପଡ଼ିଥିଲା। ଘରର ଭରଣ ପୋଷଣ ପାଇଁ 2 ମାସ ତଳେ ବାଲିଆପାଳରୁ 40 ଜଣ ଶ୍ରମିକ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିଲେ। ଏମାନଙ୍କ ମଧ୍ୟରୁ କୋଇମ୍ବାଟୁର କମ୍ପୋନ ସ୍ପେଲିଂ ମିଲ୍ରେ 22 ଜଣ କାମ କରୁଥିଲେ, ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଚିକିତ୍ସିତ ହେଉଛନ୍ତି। ତେବେ ମୃତକଙ୍କ ପରିବାର ଲୋକେ କ୍ଷତିପୂରଣ ପାଇଁ ଦାବି କରିବା ସହ ସରକାରୀ ସହାୟତା ଲୋଡ଼ିଛନ୍ତି। କହିଲେ କି ସେଇଠି କମ୍ପାନୀର ନିଆଁ ଲାଗିଯାଇଛି, ବାହାରି ପାରୁନାହାନ୍ତି, ଆଉ ଗୋଟେ ଗେଟ୍ ବନ୍ଦ ହେଇଯାଇଥିଲା, ଆଉ ଗୋଟେ ଗେଟ୍ ହେଉଛି ଖୋଲା ଥିଲା, ସେ ଗେଟ୍ ମୋ ପାଖରେ ନିଆଁ ଲାଗିଯାଇଥିଲା, ତାଙ୍କର ବାହାରି ପାରିଲେନି। ଆଉ ଗୋଟେ ଗେଟ୍ ତାପରେ 15-20 ମିନିଟ୍ ପରେ ଯାଇକି ଖୋଲି କରି ତାଙ୍କର କାଢ଼ିଛନ୍ତି, ସେତେବେଳକୁ ଛୁଆ ନାଇଁ ସିଝିଗଲାନି। ଖବର ପାଇଲେ ମଙ୍ଗଳବାର ଦିନ 2ଟିଆ କାନ୍ଦର ସମୟର ଆମର ପାଇଲେ, ସେତେବେଳକୁ କହିଲେ ଯେ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସରକାରୀ ହସ୍ପିଟାଲରେ ଦେଖିଲା ବେଳକୁ ଭର୍ତ୍ତି କରିଛନ୍ତି, ଆଇସିୟୁଙ୍କା ଭରୁନାହାନ୍ତି, ଖାଲି ବେଡ଼୍ର ପକି ରଖିଛନ୍ତି। ଏ ପାଇଁ ଦାୟୀ କମ୍ପାନୀବାଲା କି କଣ୍ଟ୍ରାକ୍ଟର ନେଇଯାଇଥିଲେ ନା, ସେ କଣ୍ଟ୍ରାକ୍ଟର ଦାୟୀ ହେବେ ନା। ପରଦିନ ଫୋନ୍ ଆସିଲା ଯେ ସୂତାକଳ ନିଆଁ ଲାଗି ତ ପୋଡ଼ି ଯାଇଛନ୍ତି 4 ଜଣ। 4 ଜଣରୁ 2 ଜଣ ଗୁରୁତର ଥିଲେ, ଆଉ ଜଣେ ଆଉ 2 ଜଣ ସାମାନ୍ୟ ହାତ ପାଇଥିଲେ। ସେଥିରେ ବଳରାମ ମଙ୍ଗରାଜ ଯେଉଁ ସେ ମୃତ ହୋଇଛନ୍ତି, ତା ସହିତ ଆମର ଜନ୍ମଜୟ ଗଙ୍ଗାଇ ମଧ୍ୟ ମୃତ ହୋଇଛନ୍ତି। ଯଦି ପରିବାର ତରଫରୁ କହିବାକୁ ଗଲେ ସେ ପେଟ ପୋଷିବା ପାଇଁ ପରିବାରର ଭରଣ ପୋଷଣ କରିବା ବଡ଼ ପୁଅ ଥିଲେ, ଯାଇଥିଲେ ବାହାରକୁ, ତ 2 ଜଣ ଯାକ। ତ ଆମ ତରଫରୁ ଦାବି ଯେ ତାଙ୍କର ଜଣେ ଛୋଟ 2 ମାସର ପୁଅ ପିଲା ଅଛି ଏବଂ ସ୍ତ୍ରୀ ବାପା ଜଣେ ଦିବ୍ୟାଙ୍ଗ। ତ ଆମେ ଆମ ତରଫରୁ ଦାବି ରଖୁଛୁ ଗ୍ରାମବାସୀଙ୍କ ତରଫରୁ, ଯେ ସରକାର ଯଦି ତାଙ୍କ ପରିବାରକୁ ପ୍ରତିପୋଷଣ ପାଇଁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉ। ମହାମାରୀ ସମୟରେ ନିଯୁକ୍ତିର ସ୍ୱପ୍ନ ଦେଖାଇଥିଲେ ରାଜ୍ୟ ସରକାର, ହେଲେ ନା ପ୍ରତିଶ୍ରୁତି ପୂରଣ ହେଲା ନା ମିଳିଲା ଆଶ୍ୱାସନା। ପୁଣି ରୋଜଗାର ପାଇଁ ଘରୁ ଗୋଡ଼ କାଢ଼ିଲା ଓଡ଼ିଆ ପୁଅ, କିନ୍ତୁ ଆଉ ଫେରିଲା ନାହିଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନଙ୍କ ସହ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।